କୋଉଠି ବେ? ଏଇ ଡେଲି ଯୋଉଠି ଦେଖାନ୍ତି। ହଲୋ ଆସୁଛି। ମୋର 100 ମୋର 200। ଆରେ ଭାଇ 500 ମାର ସେ ଠିକ ଟାଇମ ରେ ଆସିବ। ମୋର 600 ନା 650 କିଛି ବି ଆସିଗଲେ ମହାଶୟ କେବେ ତ ଗୋଟେ ଠିକ ସମୟରେ ଆସେ। ଆରେ ମୁଁ ଏଠି କାମ ଥିଲା ଯାଇଥିଲି ମୁଁ ସେଇଠି। ଜାଣିଛି ବାପାଙ୍କ ପାଇଁ ମେଡିସିନ ଆଣିବାର ଥିଲା, गर्लफ्रेंड को कॉल करिवार थिला। ମୋ କୁକୁରକୁ ଟିକେ ଖୋଇଦବାର ଥିଲା। କେବେ ତ ଗୋଟେ ଭଲ ଏକ୍ସକ୍ୟୁଜ ଦେ। अरे सुन एबे तो जा होउची होउची जेते सेलिब्रिटी हे जिवो से तो हमहु पचारिबो ही नहीं। ବୁଝା ଟିକେ ସେଲିବ୍ରିଟି କଣ? ଆରେ ଆକ୍ଚୁଆଲି ଦେଖ ଆମେ କାଲି ବି ଦେଖା ହେଇଥିଲେ, ଆଜି ବି ଦେଖା ହେଇଛନ୍ତି, ଏମିତି ସବୁଦିନ ଏଇଠି ଦେଖା ହବ କଣ ଅଛି? ନା ଭାଇ କୋଭିଡ ଯେତେବେଳେ ହଉଥିଲା ସେତେବେଳେ ଦେଖା ହଉଥିଲେ କି ନାଇଁ? ହଉଥିଲେ, ଏବେ ବି ଦେଖା ହଉଛନ୍ତି ନାଇଁ? ହଉଛନ୍ତି। ତାମାନେ ଆମେ ଜୀବନ ସାରା ଦେଖା ହବା। बुढ़ा हेला पर्यंत भी देखा हबा। ୱାର୍ଲଡ ୱାର ଖତମ ହବା ଯାଏ ଦେଖା ହବା। ଆରେ ୱାର୍ଲଡ ୱାର କଣ ବଞ୍ଚିଥିବା ଯାଏ କଣ? ବଞ୍ଚିଥିବା କଥା ଛାଡ, ମରି ସାରିଲା ପରେ ବି ଏଇଠି ଦେଖା ହବା। ଛାଡେ। ଆରେ ମୋ ଟାଇମ ହେଇଗଲାଣି, ଆଉ ମୁଁ ତାହେଲେ ଆସୁଛି। एते शीघ्र ହଁ ରେ ଟିକେ କାମ ଅଛି। ତାହେଲେ କେବେ ଦେଖା ହବା? कोन करबी? ऑफिस रो छुट्टी मिलुनी, तबर काम ऊपर काम जम्मा रेस्ट नाही। दिन सारा बॉस खाली मुंड रे टाउ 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 हेकी मुंड खाई दउची। ଆରେ ହଁ ୟାर, ଆରେ ସେପଟେ ମାନେ ବାହାଘର ପରେ ସେପଟେ ଫ୍ୟାମିଲି ଦେଖିବାକୁ ପଡୁଛି, ଏପଟେ ପ୍ରୋଗ୍ରାମ ସିଚୁଏସନ ଭାଇ ଟିକେ ବୁଝିବାକୁ ଚେଷ୍ଟା କର। ମୋ ପାଖରେ ଆଜି ଯାଏ ଏମିତି କିଛି ସିଚୁଏସନ ଆସିନି ଆମମାନେ ଅଲଗା ହବୁ ବୋଲି। କଣ ୟାର ସବୁବେଳେ ଇମୋସନାଲ? ଆରେ ନାଇଁ ୟାର, ଠିକ ଅଛି କେବେ ଫ୍ରି ହେଲେ ମେସେଜ କରିବ, ଦେଖା ହବା ନିହାତି। ହଉ मोर भी टाइम नाही, मते भी बाहरिया को पड़िबो। ହଉ ଭାଇ ଆସୁଛି। ଦେଲେ ହବ।